ଜୀବନର କିଛି ଦୁଃଖଦ ବାସ୍ତବତା। ଦୁନିଆରେ ପ୍ରାୟ ଲୋକ ଯେମିତି ଦିଶନ୍ତି ସେମିତି ନଥାନ୍ତି। ସେମାନଙ୍କ ଭିତରେ ଆଉ ଏକ ଚେହେରା ଲୁଚିକି ଥାଏ। ଦୁନିଆର ପ୍ରାୟ ଲୋକ ଟଙ୍କାକୁ ଖୁବ୍ ଭଲ ପାଆନ୍ତି। ବ୍ୟକ୍ତି ଅବା ବ୍ୟକ୍ତିତ୍ୱକୁ ବହୁତ କମ୍ ଲୋକ ଚିହ୍ନନ୍ତି। ଆପଣଙ୍କ ଚାରିପାଖରେ ଅନେକ କାନ କୁହା ଲୋକ ଘୁରି ବୁଲୁଥିବେ। ଆପଣ ଟିକେ ବୁଲି ପଡ଼ିଲେ ଆପଣଙ୍କ ପଛରେ ଏଣୁତେଣୁ ଗପିବେ ଏବଂ ଆପଣଙ୍କର ଭଲ ସମ୍ପର୍କକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଉଦ୍ୟମ କରିବେ। ଯାହା ପାଇଁ କିଛି କରିଥିବେ ସିଏ ହିଁ ଦିନେ ଆପଣଙ୍କର ଶତ୍ରୁ ହୋଇ ଠିଆ ହେବ। ଆପଣଙ୍କୁ ଅପଦସ୍ଥ କରିବା ପାଇଁ ଉଦ୍ୟମ କରିବ, କିନ୍ତୁ ବିଚଳିତ ହେବେ ନାହିଁ। ଧୈର୍ଯ୍ୟ ରଖିବେ, ସ୍ଥିର ରହିବେ, ନୀରବତା ବଜାୟ ରଖିବେ, ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ କରି ଆଗକୁ ବଢ଼ିବେ। ଦେଖିବେ ଭଲ ଫଳ ମିଳିବ। କାହିଁକି ନା ଭଲ ଗଛରେ ସାଧାରଣତଃ ଭଲ ଫଳ ଫଳିଥାଏ। ଆମ୍ବ ଗଛରେ କେବେ ବି କଲରା ଫଳି ନଥାଏ।